1997 ମସିହା ଓଡ଼ିଶା ରାଜନୀତିର ଏକ ଏମିତି ବର୍ଷ ଯାହା ରାଜ୍ୟର ରାଜନୈତିକ ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। 1997 ମସିହା ଏପ୍ରିଲ 17 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳି ଯାଇଥିଲା। କିନ୍ତୁ ଏହା ସହିତ ଆଉ ଏକ ପ୍ରଶ୍ନ ଉଠିଥିଲା, ବିଜୁ ବାବୁଙ୍କ ରାଜନୈତିକ ଐତିହ୍ୟକୁ କିଏ ଆଗକୁ ନେବ? ସେତେବେଳେ ଓଡ଼ିଶାରେ ଜନତା ଦଳ ଏକ ବଡ଼ ଶକ୍ତି ଥିଲା। କିନ୍ତୁ ବିଜୁ ବାବୁଙ୍କର ଦେହାନ୍ତ ପରେ ଦଳ ଭିତରେ ନେତୃତ୍ୱକୁ ନେଇ ମତଭେଦ ଓ ଅନିଶ୍ଚିତତା ସୃଷ୍ଟି ହେଲା। ଏହି ସମୟରେ ଅନେକ ବରିଷ୍ଠ ନେତା ମନେ କରିଥିଲେ ଯେ ବିଜୁ ବାବୁଙ୍କ ଆଦର୍ଶ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ ଏକ ସ୍ୱତନ୍ତ୍ର ଆଞ୍ଚଳିକ ଦଳର ଆବଶ୍ୟକତା ରହିଥିଲା। ସେହି ସମୟରେ ନବୀନ ପଟ୍ଟନାୟକ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିଲେ। ବିଜୁବାବୁଙ୍କ ଦେହାନ୍ତ ପରେ ଖାଲି ହୋଇଥିବା ଆସ୍କା ଲୋକସଭା ଆସନର ଉପନିର୍ବାଚନରେ ସେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏହି ବିଜୟ ତାଙ୍କୁ ଜାତୀୟ ଓ ରାଜ୍ୟ ରାଜନୀତିରେ ଏକ ନୂଆ ପରିଚୟ ଦେଇଥିଲା। ଏହାପରେ 1997 ମସିହା ଡିସେମ୍ବର 26 ତାରିଖରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଜେଡି ଗଠନ କରାଯାଇଥିଲା। ଏହି ଦଳ ଗଠନରେ ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂହଦେଓଙ୍କ ସହ ଜନତା ଦଳର ଅନେକ ବରିଷ୍ଠ ନେତା ଓ ବିଧାୟକ ସମର୍ଥନ କରିଥିଲେ। ଦଳର ନାମ ବିଜୁ ବାବୁଙ୍କ ସମ୍ମାନରେ ବିଜୁ ଜନତା ଦଳ ରଖାଯାଇଥିଲା ଏବଂ ଶଙ୍ଖକୁ ନିର୍ବାଚନ ଚିହ୍ନ ରଖିଥିଲେ। ଏକ ନୂଆ ଦଳ ପାଇଁ କେବଳ ଗଠନ ହେବା ଯଥେଷ୍ଟ ନଥିଲା। କ୍ଷମତାରେ ପହଞ୍ଚିବା ପାଇଁ ଏକ ଶକ୍ତିଶାଳୀ ମେଣ୍ଟର ଆବଶ୍ୟକତା ଥିଲା। ସେହି ସମୟରେ ଜାତୀୟ ସ୍ତରରେ ବିଜେପି ନେତୃତ୍ୱରେ ଏନ୍ଡିଏ ଶକ୍ତିଶାଳୀ ହେଉଥିଲା। ଏହି ପରିସ୍ଥିତିରେ ବିଜେଡି ଓ ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ ହେଲା। 1998 ଓ 1999 ମସିହାର ଲୋକସଭା ନିର୍ବାଚନରେ ଏହି ମେଣ୍ଟ ଭଲ ସଫଳତା ପାଇଥିଲା। ଏହା ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହୁରି ମଜବୁତ କରିଦେଇଥିଲା। ତାପରେ ଆସିଲା 2000 ମସିହାର ବିଧାନସଭା ନିର୍ବାଚନ। ବିଜେଡି ଓ ବିଜେପି ମେଣ୍ଟ ବହୁମତ ହାସଲ କରି ସରକାର ଗଠନ କରିଥିଲା। 2000 ମସିହା ମାର୍ଚ୍ଚ 5 ତାରିଖରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେହି ଦିନଠାରୁ ଆରମ୍ଭ ହେଲା ଓଡ଼ିଶାର ରାଜନୀତିର ଏକ ନୂଆ ଅଧ୍ୟାୟ। ପରବର୍ତ୍ତୀ 24 ବର୍ଷ ଧରି ବିଜେଡି ଓଡ଼ିଶାର ରାଜନୀତିରେ ଏକ ପ୍ରମୁଖ ଶକ୍ତି ଭାବେ ରହିଆସିଲା।